ଆପଣମାନେ ଦେଖିପାରୁଥିବେ, ଏଇ ଲୋକମାନେ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସୁଛନ୍ତି। କେତେ ଖରା, କେତେ ବର୍ଷା ଖାଇକି ସେମିତି କଷ୍ଟ କରିବାରେ ଲାଗିଛନ୍ତି। ଗୋଟେ ଦିନରେ କେତେ ମିଳୁଥିବ ଏମାନଙ୍କୁ? 100, 200। କେତେ କଷ୍ଟ କରିପାରୁଛନ୍ତି, ଆପଣମାନେ ଭାବିପାରୁଥିବେ। ହେଲେ ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ, ସେତେବେଳେ ଆପଣମାନେ ୟାଙ୍କ ପାଖରେ ବାର୍ଗେନିଂ କରୁଛନ୍ତି, 5 ଟଙ୍କା କାଟିଦିଅ, 10 ଟଙ୍କା କାଟିଦିଅ। ଆରେ ଭାଇ, ସେ 5 ଟଙ୍କା 10 ଟଙ୍କାରେ ହିଁ ସେ 200 300 ଟଙ୍କା ଗୋଟେ ଦିନରେ ରୋଜଗାର କରୁଛନ୍ତି। ତାଙ୍କର ଫେର ଫ୍ୟାମିଲି ଅଛି। ଆପଣମାନେ ବୁଝିବା ଦରକାର, ସେମାନେ କେତେ କଷ୍ଟ କରୁଛନ୍ତି। ସେମାନେ ଚାଷ କରୁଛନ୍ତି ବୋଲି ଆମେ ତାଙ୍କ ପାଇଁ ଆଜି ବଞ୍ଚିଛନ୍ତି। ସେମାନେ ଯଦି ଚାଷ ନ କରନ୍ତେ, ଆମେ କ'ଣ ଖାଆନ୍ତେ? ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ବାର୍ଗେନିଂ କରୁଛନ୍ତି ଏଠି ଆସିକି, 5 ଟଙ୍କା 10 ଟଙ୍କା ଆଜ୍ଞା ରଖିଦେଲେ ବଡ଼ ହେଇଯିବେନି। ସେମାନେ ପାଇଲେ ତାଙ୍କ ଛୁଆ ପିଲା, ତାଙ୍କ ସଂସାର ଚଳିବ ଆଉ ସେମାନେ ଆଗ୍ରହର ସହିତ ଏ ଚାଷକୁ ବି ବଢ଼େଇବେ। ଆପଣ ଆପଣମାନଙ୍କ ପାଇଁ ଭଲ ହେବ, ତାଙ୍କମାନଙ୍କ ପାଇଁ ବି ଭଲ ହେବ। ଆଉ ସେମାନେ ଯଦି ଚାଷ ଛାଡ଼ିଦେବେ, ଆପଣମାନେ ଖାଇବାକୁ ବି ପାଇବେନି। ସେଥିପାଇଁ ଏ ଜିନିଷ ବନ୍ଦ କରନ୍ତୁ। ଯେତେବେଳେ ବି ପରିବା ହାଟକୁ ଆସୁଛନ୍ତି, ବାର୍ଗେନିଂ ବନ୍ଦ କରନ୍ତୁ।